ବହୁତ ଦିନ ତଳର କଥା। ଗୋଟିଏ ପିମ୍ପୁଡ଼ି ଗଛ ଉପରେ ଚଢୁଥିବା ବେଳେ ନଦୀ ପାଣିରେ ପଡ଼ିଗଲା। ଗୋଟିଏ ଚଢ଼େଇ ସେଇ ପିମ୍ପୁଡ଼ିଟିକୁ ପାଣିରେ ଝଟକୁଥିବାର ଦେଖିଲା। ସେଇ ଚଢ଼େଇଟି ଗୋଟିଏ ପତ୍ରକୁ ଛିଣ୍ଡାଇଲା ଏବଂ ପିମ୍ପୁଡ଼ି ପାଖକୁ ପତ୍ରଟିକୁ ଫିଙ୍ଗିଦେଲା। ପିମ୍ପୁଡ଼ିଟି ତୁରନ୍ତ ସେଇ ପତ୍ର ଉପରେ ଚଢ଼ିଗଲା ଏବଂ ଚଢ଼େଇଟି ତାକୁ ସାହାଯ୍ୟ କରିଥିବାରୁ ଚଢ଼େଇକୁ ପିମ୍ପୁଡ଼ିଟି ଧନ୍ୟବାଦ ଜଣାଇଲା। କିଛି ଦିନ ପରେ ସେଇ ଜଙ୍ଗଲକୁ ଏକ ଚଢ଼େଇ ଧରାଳି ଚଢ଼େଇ ଧରିବା ପାଇଁ ଆସିଲା। ଚଢ଼େଇ ଧରାଳି କିଛି ଦାନା ପକାଇ ତାପରେ ଜାଲ ବିଛାଇ ଦେଲା ଏବଂ ସେ ଲୁଚି ରହି ଜାଲରେ ଚଢ଼େଇ ଲାଖିବାର ଅପେକ୍ଷା କରୁଥିଲା। ପିମ୍ପୁଡ଼ି ସେଇ ବାଟ ଦେଇ ଯାଉଥିଲା ଏବଂ ସେ ଦେଖିଲା ଗୋଟିଏ ଚଢ଼େଇ ଧରାଳି ଚଢ଼େଇ ଧରିବା ପାଇଁ ଜାଲ ବିଛାଇଛି। ସେ ଆଉ କିଛି ଭାବିବା ପୂର୍ବରୁ ଦେଖିଲା ଯେ ଯେଉଁ ଚଢ଼େଇଟି କିଛି ଦିନ ପୂର୍ବରୁ ତାର ଜୀବନ ବଞ୍ଚାଇଥିଲା, ସେଇ ଚଢ଼େଇଟି ଦାନା ଖାଇବା ପାଇଁ ଶିକାରୀ ବିଛାଇଥିବା ଜାଲରେ ଫସିବାକୁ ଯାଉଛି। ପିମ୍ପୁଡ଼ି ଡେରି ନକରି ସିଧା ଯାଇ ଶିକାରୀର ଗୋଡ଼ରେ କାମୁଡ଼ି ଦେଲା। ପିମ୍ପୁଡ଼ି ଶିକାରୀକୁ କାମୁଡ଼ି ଥିବାରୁ ଶିକାରୀ ଜୋରରେ ପାଟିକଲା। ଶିକାରୀର ଆବାଜ ଶୁଣି ଚଢ଼େଇଟି ଅନ୍ୟ ଦିଗକୁ ଉଡ଼ିଗଲା ଏବଂ ଚଢ଼େଇର ଜୀବନ ବଞ୍ଚିଗଲା। ପିମ୍ପୁଡ଼ି ମଧ୍ୟ ତାର ନିଜ ବାଟରେ ଚାଲିଗଲା। Yeah.